ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜନୀୟ ଗୁରୁଜନ ମଣ୍ଡଳୀ ତଥା ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକାର ବିଷୟବସ୍ତୁ ରହିଛି ସ୍ୱାଧୀନୋତ୍ତର ଭାରତରେ ଓଡ଼ିଶାର ପ୍ରଗତି। ଚିରବନ୍ଦନୀୟ, ଚିର ନମସ୍ୟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏହି ଉତ୍କଳ ଭୂମି। ଲାଞ୍ଛିତ, ଅପମାନିତ, ଅବହେଳିତ ଅବସ୍ଥାରୁ ମୁକ୍ତି ପାଇ ସ୍ୱତନ୍ତ୍ର ହେଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ପ୍ରଭୃତି ମହାପୁରୁଷ ପ୍ରତିଷ୍ଠା ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ। ଓଡ଼ିଶାର ଲୋକ ସଂଖ୍ୟା ପହଞ୍ଚିଲା 1 କୋଟି 37 ଲକ୍ଷରେ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଓ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜନଜାତିର ଜନତା। ଏହି ଦୁଇ ଅନୁସୂଚିତ ବର୍ଗର ଲୋକମାନଙ୍କର ସମସ୍ୟା ଥିଲା ଅଲଗା ଅଲଗା। ସ୍ୱାଧୀନତାର ପରେ ଓଡ଼ିଶାର ବିକାଶ ସର୍ବାଙ୍ଗୀନ କ୍ଷେତ୍ରରେ ବିକାଶ ଲାଭ କରିଛି, ଯେପରିକି ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ଶିଳ୍ପର ବିକାଶ, ଏପରିକି ଭିତ୍ତିଭୂମି କ୍ଷେତ୍ରରେ ଯଥେଷ୍ଟ ବିକାଶ ଲାଭ କରିଅଛି। ପ୍ରଥମତଃ ସାମାଜିକ ବିକାଶ କ୍ଷେତ୍ରରେ ସମାଜର ଅବହେଳିତ ଓ ଅଶିକ୍ଷିତ ତଥା ନିଷ୍ପ୍ରାପ୍ୟ ଅନୁସୂଚିତ ଜାତି ମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବିଭିନ୍ନ ପଦକ୍ଷେପ ମାନ ଓଡ଼ିଶା ସରକାରଙ୍କ ତରଫରୁ ନିଆଗଲା। ସେମାନଙ୍କର ଶିକ୍ଷାର ଉନ୍ନତି, ଅନ୍ଧବିଶ୍ୱାସର ଦୂରୀକରଣ, ଅସ୍ପୃଶ୍ୟତା ନିବାରଣ, ଦୂରୀକରଣ ଭଳି ପ୍ରଧାନ ପଦକ୍ଷେପ ନିଆଯାଇଛି। ତା ସହିତ ଗ୍ରାମାଞ୍ଚଳରେ ବିକାଶ ପାଇଁ ଉଭୟ ଭାରତ ଓ ଓଡ଼ିଶା ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, କର୍ମ ନିଯୁକ୍ତି ଯୋଜନା, ସେହିପରି ବିଦ୍ୟୁତକରଣ ତଥା ବିଜୁ ଗ୍ରାମ ଜ୍ୟୋତି ଯୋଜନା, ରାଜୀବ ଜ୍ୟୋତି ଯୋଜନା ମାନ କାର୍ଯ୍ୟ କରୁଅଛି। ଶିଶୁମାନଙ୍କ ପାଇଁ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ସହିତ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ମହିଳାମାନଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ଓଡ଼ିଶାରେ 2001 ମାର୍ଚ୍ଚ 8 ତାରିଖଠୁ କାର୍ଯ୍ୟ କରୁଛି ମିଶନ ଶକ୍ତି ଯୋଜନା। ଏହାଦ୍ୱାରା ମହିଳାମାନେ ସ୍ୱରୋଜଗାରୀ ହୋଇପାରୁଛନ୍ତି। ସେହିପରି ବୃଦ୍ଧମାନଙ୍କ ପାଇଁ ପେନ୍ସନ୍ ତଥା ମଧୁବାବୁ ପେନ୍ସନ୍ ଯୋଜନା, ତା ସହିତ ବିଧବା, ଭିନ୍ନକ୍ଷମ, କୁଷ୍ଠରୋଗୀ ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା ଦିଆଯାଉଛି। ସେହିପରି ଓଡ଼ିଶାର ଶିକ୍ଷାର ବିକାଶ କ୍ଷେତ୍ରରେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଭାରତ ସରକାର ଓ ଓଡ଼ିଶା ସରକାର କାର୍ଯ୍ୟ କରି ଆସୁଅଛନ୍ତି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ସେହିପରି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପିଲାଙ୍କର 100% ନାମଲେଖା ଉପରେ ଗୁରୁତ୍ୱ ଦିଆଯାଇଛି। 1993 ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅନୁସାରେ ପିଲାମାନଙ୍କର 100% ଉପସ୍ଥାନ ପାଇଁ 1995 ମସିହାରୁ ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହିପରି ଶିକ୍ଷାର ଗୁଣାତ୍ମକ ମାନ ପାଇଁ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟ, ବୈଷୟିକ ଜ୍ଞାନ ପାଇଁ ଆଇଆଇଟି, ଆଇଆଇଏମ୍ ଭଳି ଜାତୀୟ ଶିକ୍ଷାନୁଷ୍ଠାନ ମାନ ସ୍ଥାପିତ ହୋଇଛି। ସେହିପରି କୃଷିର ବିକାଶ ପାଇଁ ଆଦିବାସୀମାନଙ୍କୁ ଜମିର ପଟ୍ଟା ଦିଆଯାଇଛି। ସେହିପରି ପୂର୍ବରୁ ପ୍ରଚଳିତ ଥିବା ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଋଣ, ଅଧିକ ଅମଳକ୍ଷମ ବିହନ, ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରଶିକ୍ଷଣ ସରକାର ଯୋଗାଇ ଦେଉଛନ୍ତି। ସେହିପରି ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ମାନ ହାତକୁ ନେଇଛନ୍ତି। ସେହିପରି ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ସ୍ୱାଧୀନତା ପରେ ବିଶେଷ ଅଗ୍ରଗତି କରିଛି। ଓଡ଼ିଶାରେ ଭିତ୍ତିଭୂମିର ବିକାଶ, ଶିଳ୍ପପତିମାନଙ୍କର ଆଗ୍ରହ, ପରିବହନ ପାଇଁ ରେଳପଥ, ପୋତାଶ୍ରୟର ପ୍ରତିଷ୍ଠା ହେବା ସହିତ ମାନବ ସମ୍ବଳ ବିକାଶ କରୁଛି। ଓଡ଼ିଶାର ଅନେକ ଗୁଡ଼ିଏ ବୃହତ ଶିଳ୍ପାନୁଷ୍ଠାନ ମାନ ଯଥା ରାଉରକେଲାର ଇସ୍ପାତ କାରଖାନା, ଅନୁଗୁଳର ନାଲକୋ, କୋରାପୁଟର ଦାମନଯୋଡ଼ି, ଡୁବୁରିରେ ଟାଟା ଷ୍ଟିଲ୍ କାରଖାନା, ବ୍ରଜରାଜନଗର ଓ ରାୟଗଡ଼ା ସିମେଣ୍ଟ କାରଖାନା ଭଳି ଶିଳ୍ପାନୁଷ୍ଠାନ ମାନ ପ୍ରତିଷ୍ଠା ହୋଇଛି। ଏହିପରି ଭାବେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଗତି ଲାଭ କରିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।